ପିପିଲିରେ କୁମ୍ଭୀର ଆତଙ୍କ, ଦୟାନଦୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିପିଲି କଣ୍ଟି ନିକଟରେ ଦୟାନଦୀରେ କୁମ୍ଭୀର ନଦୀରେ ଆଜି ଦେଖାଯାଇଛି। କୁମ୍ଭୀରଟି ନଦୀରେ ମାଛ ଖାଉଥିବା ଦେଖିବାକୁ ମିଳିଛି। କୁମ୍ଭୀର ଦେଖିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ନଦୀ ପାଣିରେ କୁମ୍ଭୀର ଆସିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୁମ୍ଭୀରର ଗତି କୁଆଡ଼ୁ ଯାଉଛି ଏନେଇ ଭୟଭୀତ ରହିଛନ୍ତି ଲୋକେ। ନଦୀ ପାଣିରେ କୁମ୍ଭୀର ଆସିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୁମ୍ଭୀରର ଗତି ବଢ଼ୁଥିବାରୁ କୁମ୍ଭୀରକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।